2010 ମସିହାରେ ଏକ ଆନ୍ତର୍ଜାତିକ କର୍ମଶାଳା କରାଯାଇଥିଲା, ଯେଉଁଥିରେ କି ବିଶ୍ୱର ବିଭିନ୍ନ ଦେଶର ପ୍ରସିଦ୍ଧ ସ୍ଥପତି ଏବଂ ବିଶେଷଜ୍ଞମାନେ ଯୋଗାଇ ଦେଇଥିଲେ, ଏବଂ ସୂର୍ଯ୍ୟ ମନ୍ଦିରର ବାହ୍ୟ ଅଭ୍ୟନ୍ତରୀଣ ସ୍ଥିତି କିଭଳି ଅଛି ତାକୁ ଯାଞ୍ଚ କରିବା ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯଦି ଯେଉଁଟାକୁ ଅଛି ରୁଡ୍କିର ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାକୁ ଦାୟିତ୍ୱ ଦିଆଯାଇଥିଲା, ଲେଜର ସ୍କାନିଂ ଏଣ୍ଡୋସ୍କୋପି କରିବା ପାଇଁ ଦାୟିତ୍ୱ ଦେଇଥିଲା, ଏବଂ ପରେ ଜଣାପଡ଼ିଥିଲା ଯେତେବେଳେ କ୍ୟାମେରା ସାହାଯ୍ୟରେ ଦେଖାଯାଇଥିଲା ଯେ ମନ୍ଦିରର ଗର୍ଭଗୃହକୁ ଯେତେବେଳେ ଅନୁଧ୍ୟାନ କରାଯାଇଥିଲା ସେ ସମୟରେ ଏହି ଚିତ୍ର, ଯେଉଁଠି ପ୍ରାୟ ମନ୍ଦିର ଭିତରେ ଗ୍ୟାପ୍ ସୃଷ୍ଟି ହୋଇଛି, 17 ଫୁଟର ଗୋଟେ ଗ୍ୟାପ୍ ସୃଷ୍ଟି ହୋଇଛି, ବାଲି ଦବି ଯାଇଥିବାର ଯାହା ଜଣାପଡ଼ିଥିଲା, ଏବଂ ମନ୍ଦିରର ଉପର ଭାଗରେ ଯେଉଁ ଚୂଳ ଅଛି, ଯେଉଁ ଛାତ ଅଛି, ସେ ବିମ୍ରେ ମଧ୍ୟ ଝୁଲନ୍ତା ଅବସ୍ଥାରେ କିଛି ପଥର ଖଣ୍ଡ ମିଳିଥିଲା, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଏସ୍ଆଇର ଏକ କର୍ମଶାଳାରେ ଆମେ ତାର ଫଟୋଚିତ୍ର ଉତ୍ତୋଳନ କରିଥିଲୁ, ତାଙ୍କ ପ୍ରଦର୍ଶନ ଯେତେବେଳେ କରାଯାଇଥିଲା ତାର ଉତ୍ତୋଳନ କରିଥିଲୁ, ଏବଂ ଜଣାପଡ଼ିଥିଲା ସେ ସମୟରେ ଯେ ମନ୍ଦିରର ଭିତରର ସ୍ଥିତି ବା ଆଭ୍ୟନ୍ତରୀଣ ସ୍ଥିତି କିଭଳି ରହିଛି। ତେବେ ଇଏ ସିବିଆଇର ଯାଞ୍ଚ ପରେ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ମନ୍ଦିର ଭିତରୁ କିଭଳି ଭାବେ ଯେଉଁ ବାଲି ରହିଛି, ବାଲି ଦବିଯିବା ଦ୍ୱାରା ମନ୍ଦିର ଉପରେ କିଭଳି ଭାବେ ଚାପ ସୃଷ୍ଟି ହେଉଥିବ, ଏବଂ ତାର କେତେ ପରିମାଣର ଚାପ ସୃଷ୍ଟି ହେଉଥିବ, ତେଣୁ ୟାକୁ ନେଇକରି ମଧ୍ୟ ହାଇକୋର୍ଟ ମଧ୍ୟ ହସ୍ତକ୍ଷେପ କରିଥିଲେ, ଆମିକସ୍ କ୍ୟୁରି ମଧ୍ୟ ନିଯୁକ୍ତ କରିଥିଲେ, ଏବଂ ଆମିକସ୍ କ୍ୟୁରି ମଧ୍ୟ ଏହାର ବାଲିର ସାମ୍ପଲ ମଧ୍ୟ କଲେକ୍ସନ କରି ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏଏସ୍ଆଇ ପକ୍ଷରୁ ଗତ ସେପ୍ଟେମ୍ବର ମାସରେ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଭୂମିପୂଜନ କରାଯାଇଥିଲା, ଏବଂ ଜାନୁଆରୀ ମାସରେ ଏହି ହେଉଛି ମେକାନିକାଲ, ଆପଣମାନେ ଦେଖିପାରୁଥିବେ ଉତ୍ତର ଏବଂ ପଶ୍ଚିମ କୋଣରେ, ଇଏ ହେଉଛି ମେକାନିକାଲ ୱାର୍କିଂ କନଷ୍ଟ୍ରକ୍ସନ, ମାନେ ଏଇ ଯେଉଁ ଲୁହା ବିମ୍ ଆପଣମାନେ ଦେଖୁଛନ୍ତି, ଏହି ଲୁହା ବିମ୍ରେ ଲିଫ୍ଟ ଲାଗିବ, ଏବଂ ବାଲି କାଢ଼ିବା ପାଇଁ ଯେଉଁ ପୁଲି ଲାଗିବ, ଟ୍ରଲି ଲାଗିବ, ଏବଂ ମାନୁଆଲି ଏଏସ୍ଆଇର କର୍ମଚାରୀମାନେ ମନ୍ଦିର ଯେଉଁ ଗର୍ତ୍ତ ସୃଷ୍ଟି କରାଯିବ ମନ୍ଦିରର ପଶ୍ଚିମ ଦ୍ୱାରରେ 4 ଫୁଟର, ତା ଭିତରେ ମନ୍ଦିର ଭିତରକୁ ପ୍ରବେଶ କରି ବାଲି କାଢ଼ିବେ, ଏବଂ କିଭଳି ଭାବେ ମନ୍ଦିରର କୌଣସି କାରୁକାର୍ଯ୍ୟ କ୍ଷତି ନ ହେବ ସେ ସେଥିପାଇଁ ସତର୍କତା ଦୃଷ୍ଟିରୁ ଏଭଳି ଭାବେ ଲିଫ୍ଟ କରାଯାଇଛି, ବାଲିକୁ ଏହି ଲିଫ୍ଟ ସାହାଯ୍ୟରେ ଅଣାଯିବ। ଆପଣମାନେ ଦେଖିପାରୁଥିବେ ବଡ଼ ବଡ଼ କ୍ରେନ୍ ମଧ୍ୟ ତାଦେହରେ ନିୟୋଜିତ କରାଯାଇଛି, ଏବଂ ଗୋଟିଏ ବଡ଼ କ୍ଷୋଭର ବିଷୟ ସ୍ଥାନୀୟ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଯେ କେତେ ମନ୍ଦିର କେତେ ସୁରକ୍ଷିତ ରହିବ, ଇଏ ଯେଉଁ କାର୍ଯ୍ୟ ହେଉଛି କାଳେ କୌଣସି କାରୁକାର୍ଯ୍ୟ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ତ, ଏବଂ ଅନେକ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି, ସାଧାରଣ ଲୋକ ଏବଂ ଏଭଳି ଏପରିକି କୌଣସି ଅଭିଯୋଗ ହେଉଛି ଯେ କୌଣସି ବିଶେଷଜ୍ଞ ବା ଏଏସ୍ଆଇର କୌଣସି ପଦସ୍ଥ ଅଧିକାରୀ ଏଠି ଉପସ୍ଥିତ ରହୁନାହାନ୍ତି, ତେଣୁ ସ୍ଥାନୀୟ କିଛି ଅଧିବାସୀ ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା ରଖିବା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି, କ'ଣ ପ୍ରତିକ୍ରିୟା ରଖିବେ, କ'ଣ ଆପଣଙ୍କ ମନରେ କ୍ଷୋଭ କାହିଁକି ହେଉଛି? ଏହି ମନ୍ଦିରରେ ଯେଉଁ ବାଲୁ ପଶିଛି ଏହା ଭିତରେ, ତା 1903 ମସିହାରେ ଏହାଦେହରେ ବାଲି ଭର୍ତ୍ତି କରାଯାଇଥିଲା, ସେତେବେଳେ ବ୍ରିଟିଶ ସରକାରଙ୍କ ଅମଳରେ ଲର୍ଡ କାର୍ଜନ ଥିଲେ ତାଙ୍କର ଗଭର୍ଣ୍ଣର, ସେହି ସମୟରେ ସେ ଏହା ଦେହରେ ବାଲି ଭର୍ତ୍ତି କରିଥିଲେ, ଏବଂ ସେତେବେଳେ କିଛି ବୈଷୟିକ ଜ୍ଞାନକୌଶଳକୁ ଉପଭୋଗ ଲୋକ ନ ଲଗାଇକିରି ମନ ଇଚ୍ଛା ଗୋଟେ ବାଲି ଭର୍ତ୍ତି କରିଦେଲେ, ଯାହାଫଳରେ କି ବାଲି ତା ଭିତରେ ଦବିଗଲାଣି, ପାଣି ଧରୁଛି, ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏବେ ସରକାର ଚିନ୍ତା କରୁଛନ୍ତି ତା ଦେହରୁ ବାଲି କାଢ଼ିବା ପାଇଁ, ସେ ବାଲିଟା କେଉଁଭଳି ଆକାରରେ କଢ଼ାଯିବ ତା ପାଇଁ ଆମର ଓଡ଼ିଶା ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଗୋଟେ ଜାଣିଥିବା ଲୋକ ଇଞ୍ଜିନିୟର ମାନଙ୍କୁ, ଭଲ ଇଞ୍ଜିନିୟର ମାନଙ୍କୁ ତାକୁ ଆଣି ତାକୁ ତର୍ଜମା କରି ଏଠି ରଖାଯାଇ ତାର କାମ କଲେ ମନ୍ଦିର ମୁଖ୍ୟତଃ ପ୍ରଶ୍ନ ହେଉଛି, ଯେହେତୁ ଏଠି କୌଣସି ବୈଷୟିକ ଅଧିକାରୀ ଏଠି ଉପସ୍ଥିତ ରହୁନାହାନ୍ତି, ତେଣୁ ସାଧାରଣ ଲୋକମାନଙ୍କ ମତରେ ପ୍ରଶ୍ନ, ଯେହେତୁ ଗୋଟେ ଠିକା ସଂସ୍ଥା ବିଡିଆର ନିର୍ମାଣ ସଂସ୍ଥାକୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି ବା ଦାୟିତ୍ୱ ଦିଆଯାଇଛି ଏଇ କନଷ୍ଟ୍ରକ୍ସନ ଯେଉଁ ଆଇରନ୍ କନଷ୍ଟ୍ରକ୍ସନ ତିଆରି କରିବା ପାଇଁ ବା ମେକାନିକାଲ ୱାର୍କିଂ କନଷ୍ଟ୍ରକ୍ସନ ତିଆରି କରିବା ପାଇଁ, ତେଣୁ ସମସ୍ତଙ୍କ ମନରେ କ୍ଷୋଭ, କାହିଁକି ଏଠି କୌଣସି ଏଏସ୍ଆଇ ଅଧିକାରୀ ରହୁନାହାନ୍ତି, କାହିଁକି ଏଠି ବିଶେଷଜ୍ଞ ରହୁନାହାନ୍ତି, ତେବେ କାଳେ କ'ଣ କୌଣସି ମନ୍ଦିରର କାରୁକାର୍ଯ୍ୟ ଉପରେ ତାର କ'ଣ ପ୍ରଭାବ ପଡ଼ିବ, ଏମିତି ଅନେକ ପ୍ରଶ୍ନ ରହିଛି। ଆମ ସହିତ ଅଛନ୍ତି କୋଣାର୍କ ସାହିତ୍ୟ ସଂସଦର ସଭାପତି ଏବଂ ଯିଏକି କୋଣାର୍କର ଜଣେ ବରିଷ୍ଠ ସାମ୍ବାଦିକ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର ଅଛନ୍ତି, ତାଙ୍କଠୁ ବୁଝିବା କିଭଳି ଭାବେ ଆପଣଙ୍କ ମନରେ କ'ଣ କେତେ ଉତ୍କଣ୍ଠା ରହିଛି ଏବଂ କ'ଣ ଆଶଙ୍କା ରହିଛି। ବିଶେଷଜ୍ଞ କମିଟି ମାନଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତି ସମ୍ପର୍କରେ ଅନ୍ତତଃ ସର୍ବସାଧାରଣରେ ସେ ନିଷ୍ପତ୍ତି ଘୋଷଣା କରିବା ଦରକାର, ସେ ଘୋଷଣା ନାହିଁ, ଏବଂ ବିଶେଷଜ୍ଞ କମିଟିରେ ମତଭେଦ ରହିଛି, ଜନୈକ ଡକ୍ଟର ପାଲ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି, ଏବଂ କୌଣସି ଅଭିଜ୍ଞ ପଦସ୍ଥ କର୍ମକର୍ତ୍ତା ଏଠି କାର୍ଯ୍ୟରେ ରହୁନାହାନ୍ତି, ଏବଂ ଲୋକ ଜାଣିପାରୁନାହାନ୍ତି, ପର୍ଯ୍ୟଟକମାନେ ଜାଣିପାରୁନାହାନ୍ତି ଏଠି କ'ଣ ହେବାକୁ ଯାଉଛି, ଏବଂ ସାଧାରଣ କର୍ମଚାରୀଙ୍କ ଉପସ୍ଥିତିରେ ଏଠି କାର୍ଯ୍ୟକ୍ରମ ହେଉଛି। ଦୁଃଖର ସହିତ କହିବା ପାଇଁ ପଡ଼ୁଛି ପ୍ରତ୍ନତତ୍ତ୍ୱ ବିଭାଗର, କେନ୍ଦ୍ର ସରକାରଙ୍କର ହୁଅନ୍ତୁ ବା ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ବିଭାଗର ହୁଅନ୍ତୁ, କୌଣସି ପଦସ୍ଥ ଅଧିକାରୀ ଏଠି ଉପସ୍ଥିତ ରହୁନାହାନ୍ତି, ଏବଂ ବିଶେଷଜ୍ଞ କମିଟି ଯେଉଁ ନିଷ୍ପତ୍ତି ସବୁ କରାହେଇଛି ତାକୁ ସର୍ବସାଧାରଣ ପ୍ରକାଶ ବି କରାଯିବା ଦରକାର ଅଛି, ଏବଂ ରାଜ୍ୟ ସରକାର ମଧ୍ୟ ମୁଁ ନିବେଦନ କରିବି ଏ ଉପରେ ଗୁରୁତ୍ୱ ଆରୋପ କରନ୍ତୁ, ଏବଂ ଏ ବାଲିକଟା ପ୍ରକ୍ରିୟା କିଭଳି ଭାବରେ ସୁରୁଖୁରୁରେ ହେବ, ମନ୍ଦିର ପାଇଁ ବିପଦ ଆସିବନି, ସେ ସମ୍ପର୍କରେ
ସର୍ବସାଧାରଣ ଜଣାଇ ଦିଆଯାଉ। ନିଶ୍ଚିତ ଭାବେ ସାଧାରଣ ଯେହେତୁ କୌଣସି ଅଧିକାରୀ ରହୁନାହାନ୍ତି କରିବାର ସାର୍ବଜନୀନ କରାଯାଉ, କିଭଳି ଭାବେ ବାଲି କଢ଼ାଯିବ, କିଭଳି ଯୋଜନା ରହିଛି, ସମ୍ପୂର୍ଣ୍ଣ ବିସ୍ତୃତ ଚିତ୍ରକୁ ସାଧାରଣ ଲୋକମାନଙ୍କ ଭିତରେ ନିକଟକୁ ଗଣାଯାଉ ଏବଂ ସାର୍ବଜନୀନ କରିବା ପାଇଁ ଏଠି ସ୍ଥାନୀୟ ଲୋକେ ବା ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଦୁଇ ମାସ ପାଇଁ ଘର ଛାଡି ଯାଇଥିଲେ ଯେ ଆସିଲା ବେଳକୁ ଘର ସାରା ଉଇ ଜନ୍ଦା ପିମ୍ପୁଡି ମଶା ମାଛି, କିନ୍ତୁ ଥ୍ୟାଙ୍କ୍ସ ଟୁ ଅମରନାଥ ପେଷ୍ଟ କଣ୍ଟ୍ରୋଲ କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ। ଆଜ୍ଞା ହଁ, ଉଇ ଜନ୍ଦା ପିମ୍ପୁଡି ମଶା ମାଛିଙ୍କୁ ମାଡି ଆସିଲା ଡର, ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ। ଆମର ଅମରନାଥ ପେଷ୍ଟ କଣ୍ଟ୍ରୋଲ, କଲ୍ 9337333999।